ବ୍ରହ୍ମପୁରରେ ଶାସକ ଦଳ ବିଧାୟକ ଏବଂ ମନ୍ତ୍ରୀଙ୍କ ନିୟମ ଉଲ୍ଲଂଘନକୁ ବିରୋଧ କରିଛି ଏବଂ ବିଜେପିର ପ୍ରତିବାଦ ପ୍ରତିବାଦ ବେଳେ 20ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଶାସକ ଦଳ ବିଧାୟକ ଏବଂ ମନ୍ତ୍ରୀଙ୍କର ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ଡେରା ପକାଇଛନ୍ତି, ଯାହାକୁ ବିଜେପି ତୀବ୍ର ମାତ୍ରାରେ ବିରୋଧ କରିଛି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି। ପାର୍କ ଭିତରେ ବିଧାୟକ ମନ୍ତ୍ରୀ ଥିବାବେଳେ ପାର୍କ ବାହାରେ ବିଜେପିର କଳା ପତାକା ପ୍ରଦର୍ଶନ। ସାଧାରଣ ଲୋକଙ୍କୁ ଯେଉଁଠି ମନା ସେଠି କିଭଳି ବିଜେଡି ନେତାମାନଙ୍କୁ ଅନୁମତି ମିଳୁଛି ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି କର୍ମୀ। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ପାର୍କ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ, କିନ୍ତୁ ଶାସକ ଦଳର ବିଧାୟକମାନଙ୍କର ପାଇଁ ସବୁ ନିୟମ ଚୁଲିକୁ ପଠାଇ ଦେଇଛି ଜିଲ୍ଲା ପ୍ରଶାସନ। ଏ ବାବଦରେ ଅଧିକ ସୂଚନା ପାଇଁ ପୀତାମ୍ବର ନାଗ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଯଦି ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ, ଲୋକ ପ୍ରତିନିଧି ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ନିୟମ କ'ଣ ଭିନ୍ନ? ଯେଉଁମାନେ ଶାସକ ଦଳର ରହିଛନ୍ତି ସେମାନେ ଲୋକଙ୍କ ପାଇଁ ବିଶେଷ ଭାବରେ କୁହାଯିବ ଯେ ଉଦାହରଣ ସାଜିବା କଥା, କିନ୍ତୁ ଏଭଳି ଢଙ୍ଗରେ ସେମାନେ ଲୋକଙ୍କ ପାଇଁ ଉଦାହରଣ ସାଜୁଛନ୍ତି ଯେଉଁଠି ଲୋକଙ୍କ ପାଇଁ କଟକଣା ସେଠି ନେତା ମନ୍ତ୍ରୀଙ୍କ ପାଇଁ ହଁ। ସ୍ମୃତି ଲଗ୍ନ, ମୁଁ ପ୍ରଥମେ କ୍ଲିୟର କରିଦିଏ ଯେ ଯେତେବେଳେ କରୋନା ସମୟ ଆସିଛି, ଦ୍ୱିତୀୟ ଲହର କମିବା ପରେ ପରେ ଜିଲ୍ଲା ପ୍ରଶାସନ ବା ବ୍ରହ୍ମପୁର ମହାନଗର ନିଗମ ରାମଲିଙ୍ଗେଶ୍ୱର ପାର୍କକୁ ଜନସାଧାରଣଙ୍କୁ ଅନୁମତି ଦେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ କିଛି ଦିନ ହେଲା ଯେଉଁଭଳି ଭାବରେ ଶାସକ ଦଳର ବିଧାୟକ ମନ୍ତ୍ରୀ ଗଣ୍ଡା ଗଣ୍ଡା ଆସୁଛନ୍ତି ଗଞ୍ଜାମ ଜିଲ୍ଲା ଗସ୍ତରେ ହିଞ୍ଜିଳି ସ୍ମାର୍ଟ ସ୍କୁଲ ପରିଦର୍ଶନରେ, ଏ ଭିତ୍ତିକୁ ଯଦି ଆମେ ଦେଖିବା, ସେଇ ବିଧାୟକ ମନ୍ତ୍ରୀମାନେ ପାର୍କକୁ ଆସିବା ଆଉ ସେଠି ସେମାନଙ୍କର ଡିନର ପ୍ରୋଗ୍ରାମ ରହିଛି, ଅଧରାତି ଯାଇ ସେଠାରେ ରହୁଛନ୍ତି, ସେଥିପାଇଁ ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ପାର୍କ ଭ୍ରମଣର ମନା କରିଛି ବିଏମ୍ସି। ଅର୍ଥାତ୍ ସେଠି ହୋର୍ଡିଂ ଲାଗିଛି ଯେଉଁଭଳି ଭାବରେ ଟେମ୍ପୋରାରିଲି ସମ୍ପୂର୍ଣ୍ଣ ଭାବେ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପାର୍କ ବନ୍ଦ ଅଛି, ଅର୍ଥାତ୍ ବିଧାୟକ ମନ୍ତ୍ରୀମାନେ ଆସିବେ ସେଥିପାଇଁ ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଠି ପୁରା ସହରବାସୀ କଥା କହିବା, ଜିଲ୍ଲାବାସୀଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଯେ କାହିଁକି ସାଧାରଣ ଲୋକଙ୍କୁ ବନ୍ଦ କରିଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ମୁଖିଆ ବା ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ରାତି 8ଟା ପରେ ନାଇଟ୍ କର୍ଫ୍ୟୁ, ରାତି 8ଟା ପରେ ଗଣ୍ଡା ଗଣ୍ଡା ବିଧାୟକ ଶହ ଶହ ଗାଡ଼ି ବିଜେଡି କର୍ମୀ ଏମାନେ କାହିଁକି ଆସୁଛନ୍ତି ଏବଂ ସେଇଠି କାହିଁକି ଡେରା ପକାଉଛନ୍ତି, ତାହା ପୁଣି ଜିଲ୍ଲା ପ୍ରଶାସନର ଉପସ୍ଥିତିରେ। ଏହାକୁ ନେଇକି ଯେଉଁଭଳି ଭାବରେ ଗତ 2-3 ଦିନ ଧରି ଗଣମାଧ୍ୟମରେ ଖବର ଶିରୋନାମା ପାଲଟିଲା, ତା ପରବର୍ତ୍ତୀ ସମୟରେ ବିରୋଧୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେ, ଗତକାଲି ସକାଳୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କମିଶନର ବିଏମ୍ସି କମିଶନର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଚେତାବନୀ ମଧ୍ୟ ଦେଇଥିଲେ, ଯଦି ବିଏମ୍ସି ଆଗକୁ ଏମିତି କରେ ତେବେ ନିଶ୍ଚିତ ଭାବେ ରାତିରେ ସେହି ବିଜେଡି ବିଧାୟକମାନେ ରହିଥିବେ ମନ୍ତ୍ରୀମାନେ ରହିଥିବେ ଆନ୍ଦୋଳନ ହେବ। ତ ଠିକ୍ ସେହିଭଳି ଅନୁରୂପ ଭାବେ ଗତକାଲି ରାତି ଠିକ୍ 8ଟା ବାଜିଥାଏ ଯେତେବେଳେ ବିଜେଡିର କର୍ମୀ କଥା କହିବା ବା ବିଧାୟକ କଥା କହିବା ମନ୍ତ୍ରୀ କଥା କହିବା ସେମାନେ ପାର୍କ ଭିତରକୁ ପ୍ରବେଶ କଲେ, ପ୍ରବେଶ କରିବା ପରେ ପରେ ପାର୍କ ବାହାରେ ସମ୍ପୂର୍ଣ୍ଣ ଭାବେ ବିଜେପିର କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି ଯେ ଯେଉଁଭଳି ଭାବରେ ଯେତେବେଳେ ଜନସାଧାରଣଙ୍କୁ ବଳି ପକାଇ ଦିଆଯାଉଛି ଏଠାରେ ଗଣ୍ଡା ଗଣ୍ଡା ବିଧାୟକ ମନ୍ତ୍ରୀମାନେ କେମିତି ଆସୁଛନ୍ତି। ଏବଂ ବିଜେପିର ଗୁରୁତର ଅଭିଯୋଗ ହେଲା ଯେ ମହାଦେବଙ୍କ ମନ୍ଦିର ପୀଠରେ କେମିତି ଭୋଜନ ଆସର ଜମୁଛି ବା ଆମିଷ କାହିଁକି ଭୋଜନ ହେଉଛି। ତ ଏ ଗୋଟେ ସବୁଠାରୁ ବଡ଼ କଥା ଯେ ଯେଉଁଭଳି ଭାବରେ ବିଜେପିର ଅଭିଯୋଗ ରହୁଛି, ଗୁରୁତର ଅଭିଯୋଗ ରହୁଛି ଯେ ପ୍ରଶାସନ ଜାଣିଶୁଣି ପ୍ରଶାସନର ଉପସ୍ଥିତିରେ ଏ କେମିତିକା କାଣ୍ଡ, ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଏମିତି ଏକ କାଣ୍ଡ ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି। ସାଧାରଣ ଲୋକଙ୍କ ପାଇଁ ତାଗିଦ, ସାଧାରଣ ଲୋକଙ୍କ ପାଇଁ ନିୟମ, କିନ୍ତୁ ଏମାନଙ୍କ ପାଇଁ ନୁହଁ, ଯାହା ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ ଇଏ କିଭଳି ଶାସନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ପୀତାମ୍ବର।